ଭାଙ୍ଗିଗଲା ମୋଦିଙ୍କ ହୃଦୟ। ଧୋକା ଦେଇଦେଲେ ପ୍ରିୟ ବାନ୍ଧବୀ। ଭେଟଘାଟର କେଇ ଘଣ୍ଟା ନ ପୁରୁଣୁ ଅନ୍ୟ ବନ୍ଧୁଙ୍କୁ କଲେ ଆଲିଙ୍ଗନ। ମୋଦି, ମେଲୋନି ଓ ମେଲୋଡିର ରୋଚକ କାହାଣୀକୁ ଦିନଟାଏ ବି ପୁରିଛି କି ନାହିଁ, ପୁଣି ହୃଦୟ ଭାଙ୍ଗିଗଲା ଭଳି ମିମ୍ସର ବନ୍ୟା ଆସିଛି ସୋସିଆଲ ମିଡିଆରେ, ଯେଉଁଥିରେ ମେଲୋନି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଚୁମ୍ବନ ଦେଉଥିବା ଦେଖାଯାଉଛି। ଖାଲି ଏତିକି ନୁହେଁ, ଏହି ଘଟଣାକୁ ନେଇ ମୋଦି ଦୁଃଖିତ ହେବାର ମଧ୍ୟ ଅନେକ ଏଆଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ମୋଦିଙ୍କୁ ଦୁଃଖିତ ହୋଇପଡ଼ିଥିବାର ଦେଖାଯାଉଛି। ଏହି ପିଏମ୍ ନରେନ୍ଦ୍ର ମୋଦି ଇଟାଲୀରୁ ଭାରତ ଆସିବା ପରର କୃଷି ସମ୍ବନ୍ଧୀୟ ଏକ କାର୍ଯ୍ୟକ୍ରମରେ ଇଟାଲୀର ପୂର୍ବତନ ନେତା ଇଟୋରୋ ପ୍ରିନ୍ଦିନଙ୍କଠାରୁ ଫୁଲତୋଡ଼ା ଗ୍ରହଣ କରିବା ସହିତ ତାଙ୍କୁ ଚୁମ୍ବନ ଦେଇଥିଲେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଯାହାକି ପାଶ୍ଚାତ୍ୟ ଦେଶର ସାଧାରଣ କଥା। କାହାରିକୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାବେଳେ ଏମିତି କରାଯାଇଥାଏ। ମାତ୍ର ସୋସିଆଲ ମିଡିଆ ତ ସୋସିଆଲ ମିଡିଆ ନା, ଏମାନଙ୍କ ନଜରରୁ ବା ଏହି ମୁହୂର୍ତ୍ତ କେମିତି ଖସିଯିବ? ମୋଦି ମେଲୋନିଙ୍କ ସାକ୍ଷାତର ବେଶ୍ ମିମ୍ସ ବନାଇଥିବା ୟୁଜରମାନେ ଏବେ ଏହାକୁ ମଧ୍ୟ ମଜାଦାର ଢଙ୍ଗରେ ଭାଇରାଲ କରୁଛନ୍ତି। ମୋଦି ଓ ମେଲୋନିଙ୍କ ଦୋସ୍ତି ୟୁରୋପ ଗସ୍ତର ଆକର୍ଷଣ ଥିଲା। ପ୍ରିୟ ବନ୍ଧୁ ନରେନ୍ଦ୍ର ମୋଦିଙ୍କ ପାଇଁ ମେଲୋନି ପୁଣି ଥରେ ଭାଙ୍ଗି ଦେଇଥିଲେ ପାରମ୍ପରିକ କୂଟନୈତିକ ପ୍ରୋଟୋକଲ। ରୋମ୍ ପହଞ୍ଚିବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଭାବେ ସ୍ୱାଗତ କରିଥିଲେ ମେଲୋନି। କେବଳ ସ୍ୱାଗତ ନୁହେଁ, ଦୁଇ ନେତା ଅଲଗା ମୋଟରକେଡ୍ ବଦଳରେ ଗୋଟିଏ ଗାଡ଼ିରେ ଏକା ସାଙ୍ଗରେ ଯାତ୍ରା କରିଥିଲେ। ଏକାଠି ବାଲକୋନିରୁ ଇଟାଲୀର ଦୃଶ୍ୟ ଦେଖିଥିଲେ, ଏମିତିକି ଏକାଠି ଭୋଜନ କରିଥିଲେ ଏବଂ ରୋମ୍ରେ ବନ୍ଧୁତ୍ୱର ସ୍ମୃତିରେ ଏକ ବୃକ୍ଷ ମଧ୍ୟ ରୋପଣ କରିଥିଲେ। ଖାଲି ଭାରତ କାହିଁକି, ପୁରା ବିଶ୍ୱରେ ମୋଦି ଓ ମେଲୋନିଙ୍କ ମେଲୋଡି କାହାଣୀର ଚର୍ଚ୍ଚା ହେଉଛି। ମୋଦି ମେଲୋନିଙ୍କ ବନ୍ଧୁତ୍ୱ ଭାରତ ପାଇଁ ଲାଭଦାୟକ ହୋଇଛି। ଦୁଇ ଦେଶ 20 ବିଲିୟନ ଡଲାରର ବାଣିଜ୍ୟ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିସହ ଟେକ୍ନୋଲୋଜି, ପ୍ରତିରକ୍ଷା, କ୍ଲିନ୍ ଏନର୍ଜି ଏବଂ ଇନୋଭେସନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗିତା ବୃଦ୍ଧି ପାଇଛି। ଶିକ୍ଷା ଓ ସଂସ୍କୃତିକୁ ନେଇ ଉଭୟ ଦେଶର ଲୋକଙ୍କ ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହୋଇଛି। ଆତଙ୍କବାଦ ଦମନ ଦିଗରେ ମିଳିତ ଭାବେ କାମ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ଦେଶ ଘୋର ଆର୍ଥିକ ସଙ୍କଟ ଭିତରକୁ ଟାଣି ହୋଇଯାଉଥିବା ବେଳେ ପିଏମ୍ ମୋଦିଙ୍କ ମେଲୋଡି ରିଲ୍ସକୁ ଦେଶବାସୀ ଖୁବ୍ ନିନ୍ଦା କରିଛନ୍ତି। ନିଟ୍ ସ୍କାମ୍, ପେଟ୍ରୋଲ ଅଭାବ, ଅସରପା ଆକ୍ଷେପକୁ ନେଇ ଜେନ୍ଜିଙ୍କ ଅସନ୍ତୋଷ, ବେରୋଜଗାରୀ, ସର୍ବୋପରି ମୁଦ୍ରାର ମୂଲ୍ୟ ହ୍ରାସକୁ ନେଇ ଦେଶରେ ଅଶାନ୍ତି ଥିବାବେଳେ ଖର୍ଚ୍ଚ କାଟର ପାଠ ପଢ଼ାଇ ମୋଦି ଏଭଳି ରିଲ୍ କରିବାକୁ ଲୋକେ ପସନ୍ଦ କରିନାହାନ୍ତି।